ଉପରମୁହାଁ କୋରୋନା ଗ୍ରାଫ 24 ଘଣ୍ଟାରେ ଦେଶରେ 5676 ନୂଆ କେସ୍। ଦେଶରେ ବଢ଼ୁଛି କୋରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 5676 ନୂଆ ସଂକ୍ରମିତ ଚିହ୍ନଟ। କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇଦେବେ, ଯାହାଫଳରେ କି ଆପଣମାନେ ଏହିପରି ଲାଟେଷ୍ଟ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ଆକ୍ଟିଭ୍ କେସ୍ 37,000କୁ ବୃଦ୍ଧି ପାଇଛି। କୋରୋନା ସଂକ୍ରମଣକୁ ନଜରରେ ରଖି ସାରା ଦେଶରେ ହସ୍ପିଟାଲରେ ଆରମ୍ଭ ହୋଇଛି 2 ଦିନିଆ ମକ୍ ଡ୍ରିଲ୍। ଆଜି ମଧ୍ୟ କୋଭିଡ୍ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯିବ। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତି ଅଛି ତା ଉପରେ ଜୋର ଦିଆଯାଇଛି। କୋଭିଡ୍ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍ କେତେ ମହଜୁଦ ରହିଛି ସେ ନେଇ ସମୀକ୍ଷା କରାଯାଉଛି। ବର୍ଷେ ହେବ କୋରୋନା ସଂକ୍ରମଣ କମିଥିବା ବେଳେ ପ୍ରାୟ ରାଜ୍ୟ କଟକଣାକୁ କୋହଳ କରିଥିଲେ। ଏବେ କିନ୍ତୁ ଦେଶରେ କିଛିଟା ରାଜ୍ୟ ପୁଣି ଥରେ କଟକଣା ଲାଗୁ କରିଛନ୍ତି, ଯେପରିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଯାଇଛି। ପୂର୍ବରୁ ପୁଡୁଚେରୀ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ଏବେ ସମାନ ପଦକ୍ଷେପ ନେଇଛନ୍ତି ହରିୟାଣା ସରକାର। ଏହାଛଡ଼ା କେରଳରେ ମଧ୍ୟ ମାସ୍କ ଲାଗୁ କରାଯାଇଛି।